ନମସ୍କାର, ମୁଁ ସୁଶ୍ରୀତା ଆପଣମାନଙ୍କୁ ସୁଶ୍ରୀତା ପରିଡ଼ା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି 60ଟି ସାଧାରଣ ଜ୍ଞାନ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ଅଛି, ଓଡ଼ିଆ ମହାଭାରତର ରଚୟିତା କିଏ? ସାରଳା ଦାସ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ବଡ଼ ପର୍ବର ନାମ କ'ଣ? ନୂଆଖାଇ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏକଦନ୍ତ କେଉଁ ଠାକୁରଙ୍କୁ କୁହାଯାଏ? ଶ୍ରୀ ଗଣେଶ। କେଉଁ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମା। ଠାକୁର ରାଜାଙ୍କର ଅଙ୍କ ଗଣନା କେବେଠାରୁ ଆରମ୍ଭ କରାଯାଏ? ସୁନିଆ। ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ବୈଶାଖ ମାସ। ଦୀପାବଳିରେ କେଉଁ ଦେବୀଙ୍କ ପୂଜା କରାଯାଏ? ମା। କେଉଁ ପର୍ବରେ ଦେବୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ? ଦଶହରା। ଧନୁଯାତ୍ରା ଓଡ଼ିଶାର କେଉଁ ସ୍ଥାନରେ ପାଳନ କରାଯାଏ? ବରଗଡ଼। ଖିଚିଙ୍ଗରେ କେଉଁ ଦେବୀଙ୍କ ମନ୍ଦିର ଅବସ୍ଥିତ? କିଚକେଶ୍ୱରୀ। ଦଶାଶ୍ୱମେଧ ଘାଟ କେଉଁ ଜିଲ୍ଲାରେ ଅବସ୍ଥିତ? ଯାଜପୁର। ସାତପଡ଼ା ଦର୍ଶନୀୟ ସ୍ଥାନଟି କାହିଁକି ପ୍ରସିଦ୍ଧ? ଡଲଫିନ୍। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? କୋଣାର୍କ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ା। ପୁରୁଣା କଟକ କେଉଁ ଦେବୀଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ? ମା ଭୈରବୀ। ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ହରିଦ୍ୱାର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରାଖଣ୍ଡ। ଡାଲଚିନି ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହୃତ ହୁଏ? ଛେଲି। ମଞ୍ଜୁଆତି ଗଛର ଚେର କେଉଁ ରୋଗ ପାଇଁ ବ୍ୟବହୃତ ହୁଏ? କାମଳ ରୋଗ। ଲେମ୍ବୁର ବୈଜ୍ଞାନିକ ନାମ କ'ଣ ଅଟେ? Citric lemon. ସୂର୍ଯ୍ୟମୁଖୀ ମଞ୍ଜିରୁ କ'ଣ ବାହାରେ? ତେଲ। ପେଟ ରୋଗ ପାଇଁ କେଉଁ ଗଛର ପତ୍ର ଆମେ ବ୍ୟବହାର କରୁ? ବେଲ। ବୃକ୍ଷର ରୋଷେଇ ଘର ବୋଲି କାହାକୁ କୁହାଯାଏ? ପତ୍ର। ରସୁଣକୁ ସବୁଦିନ ଖାଦ୍ୟ ସାଙ୍ଗରେ ଖାଇଲେ କେଉଁ ରୋଗ ଦୂର ହୁଏ? ଥଣ୍ଡା। ଶରୀରର ଆଭ୍ୟନ୍ତରୀଣ ଅଂଶରେ ଦରଜ ହେଲେ କ୍ଷୀର ସହିତ କ'ଣ ମିଶାଇ ପିଉ? ହଳଦୀ। ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? 5ଟି। ଡେଙ୍ଗୁ କି ପ୍ରକାର ରୋଗ? ଜ୍ୱର। ଇବୋଲା ରୋଗ କିପରି ବ୍ୟାପେ? ବାୟୁ ଦ୍ୱାରା। ହାଡ଼ ଗଠନର ପ୍ରଧାନ ଉପାଦାନ କ'ଣ? କାଲସିୟମ। ତୁଣ୍ଡ ଘା କେଉଁ ଖାଦ୍ୟସାର ଅଭାବରେ ହୁଏ? ଭିଟାମିନ୍ ବି 12। ଆନ୍ତ୍ରିକ ଜ୍ୱର କିପରି ବ୍ୟାପେ? ଖରାପ ଜଳ ପିଇବା ଦ୍ୱାରା। ଡିଫ୍ଥେରିଆ ରୋଗ ଶରୀରର କେଉଁ ଅଂଶକୁ କ୍ଷତି କରେ? ଗଳା। ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 8। ଆମ ଶରୀରର ରକ୍ତ ବିଶୁଦ୍ଧକାରୀ ଯନ୍ତ୍ରର ନାମ କ'ଣ? ଫୁସଫୁସ। ଆମ ଶରୀରରେ କେତୋଟି ଫୁସଫୁସ ଅଛି? 2ଟି। କେଉଁ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୁଏ? ଜୀବସାର କ ବା ଯାହାକୁ ଆମେ କହନ୍ତି ଭିଟାମିନ୍ ଏ। ଭିଟାମିନ୍ ବି 12 ଖାଦ୍ୟସାର ଅଭାବରେ କେଉଁ ରୋଗ ହୋଇଥାଏ? ତୁଣ୍ଡ ଘା। ଗଳଗଣ୍ଡ ରୋଗ ଶରୀରର କ'ଣ ଅଭାବ ହେଲେ ଦେଖାଯାଏ? ଆୟୋଡିନ୍। କେଉଁ ରୋଗ କାରଣରୁ ଶରୀର ହଳଦିଆ ପଡ଼ିଯାଏ? କାମଳ ରୋଗ। ପାଗଳା କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ? ଜଳାନ୍ତକ। ଲବଙ୍ଗ ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଫୁଲର ଡେମ୍ଫ। ହଜମ ଶକ୍ତି ବଢ଼ାଇବା ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରୁ? ଥାଲକୁଡ଼ି। ସାଧାରଣ କାଶ ରୋଗ ପାଇଁ ଆମେ କେଉଁ ଗଛର ପତ୍ରକୁ ବ୍ୟବହାର କରୁ? ବାସଙ୍ଗ। କେଉଁ ପତ୍ରର ରସକୁ ମହୁ ମିଶାଇ ଖାଇଲେ ଥଣ୍ଡା ରୋଗ ଉପଶମ ହୁଏ? ତୁଳସୀ। ଅଗ୍ନିମାନ୍ଦ୍ରି ଓ ବାନ୍ତି ରୋଗ ପାଇଁ କେଉଁ ଲତାର ରସ ମହୁ ସହିତ ଖିଆଯାଏ? ଗୁଳୁଚି। ଗୁପ୍ତେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ। ପୁରୀ ଜିଲ୍ଲାର କେଉଁଠାରେ ଅଲାରନାଥଙ୍କ ମନ୍ଦିର ଅବସ୍ଥିତ? ବ୍ରହ୍ମ। ବେଦବ୍ୟାସ କେଉଁ ନଦୀର ସଙ୍ଗମ ସ୍ଥଳ ଭାବେ ପ୍ରସିଦ୍ଧ? ଶଙ୍ଖ ଓ କୋଏଲ। କନ୍ଧମାଳ ଜିଲ୍ଲାରେ ଥିବା ଚକାପଦା ଆଶ୍ରମ କେଉଁ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଛି? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। କେନ୍ଦୁଝର ଜିଲ୍ଲାର ଘଟଗାଁଠାରେ କେଉଁ ଦେବୀଙ୍କ ମନ୍ଦିର ଅବସ୍ଥିତ? ମା ତାରିଣୀ। ମା ସମଲେଶ୍ୱରୀଙ୍କର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସମ୍ବଲପୁର। ପ୍ରସିଦ୍ଧ ଶୈବପୀଠ କପିଳାସ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଢେଙ୍କାନାଳ। କେଉଁ ପୂର୍ଣ୍ଣିମାରେ ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ? କାର୍ତ୍ତିକ ପୂର୍ଣ୍ଣିମା। ମାଣବସାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମା ଲକ୍ଷ୍ମୀ। ସାନିଆ ମିର୍ଜା କେଉଁ ଖେଳ ସହ ସମ୍ପୃକ୍ତ? ଟେନିସ୍। 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ କେଉଁ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା? ଓଡ଼ିଶା। ସବୁଠାରୁ ବଡ଼ ଭାରତୀୟ ସାପ କିଏ? ଅଜଗର। ପ୍ରହ୍ଲାଦ କାହାର ପୁତ୍ର ଅଟନ୍ତି? ହିରଣ୍ୟକଶିପୁ। ଦେବାଶିଷ ମହାନ୍ତି କେଉଁ ଖେଳ ସହ ସମ୍ପୃକ୍ତ? କ୍ରିକେଟ। ସୁରେଶ ରାଇନା କେଉଁ ଖେଳ ସହ ସମ୍ପୃକ୍ତ? କ୍ରିକେଟ। ଏଇଠି ମୋର 60ଟି ସାଧାରଣ ଜ୍ଞାନ ପ୍ରଶ୍ନ ଶେଷ ହୋଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଲା, please like, share and subscribe କରନ୍ତୁ। ଏଇଭଳି ଷ୍ଟଡି ରିଲେଟେଡ୍, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅପୋଜିଟ୍ ୱାର୍ଡ଼, ପ୍ଲୁରାଲ୍, ସାଧାରଣ ଜ୍ଞାନ, କରୋନା ସମ୍ବନ୍ଧୀୟ ସାଧାରଣ ଜ୍ଞାନ ପ୍ରଶ୍ନ, ଏଇଭଳି ପ୍ରଶ୍ନ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏଇଭଳି ଷ୍ଟଡି ରିଲେଟେଡ୍ ମେଟେରିଆଲ୍ ଆପଣଙ୍କୁ ମିଳିପାରିବ। ରହୁଛି, ନମସ୍କାର।